ଓମ୍ ଶ୍ରୀ ପରମାତ୍ମନେ ନମଃ। ଜୟ ଗୁରୁଦେବ, ପ୍ରଣାମ। ଗୀତା ଫର୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏକ ଶ୍ଲୋକ ଏକ ପରିବର୍ତ୍ତନ, ଆଜି ଆମର ଦ୍ୱିତୀୟ ଦିନ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ 47ରୁ ଏକ ଅମୂଲ୍ୟ ଜୀବନ ଶିକ୍ଷା ଶିଖିବା। ଶ୍ଲୋକ कर्मण्येवाधिकारस्ते मा फलेषु कदाचन मा कर्मफलहेतुर्भूर्मा ते सङ्गस्त्वकर्मणि। ଏହି ଶ୍ଲୋକ ଆମକୁ କହୁଛି, ଆମର ଅଧିକାର କେବଳ ଆମର କର୍ମ ଉପରେ, କିନ୍ତୁ କର୍ମର ଫଳ ଉପରେ ନୁହେଁ। ତେଣୁ ଫଳ କ'ଣ ହେବ ଏହି ଚିନ୍ତାରେ ଆମର ବର୍ତ୍ତମାନର କର୍ତ୍ତବ୍ୟକୁ ଭୁଲିଯିବା ଉଚିତ ନୁହେଁ। ଜୀବନରେ ଆମେ ପ୍ରାୟତଃ ଫଳକୁ ନେଇ ଚିନ୍ତିତ ହୋଇପଡ଼ୁ। ସଫଳତା ମିଳିବ କି, ବିଫଳ ହେବି କି, ଲୋକେ କ'ଣ କହିବେ। କିନ୍ତୁ ଗୀତା ଆମକୁ ଶିଖାଏ, ନିଜ କର୍ତ୍ତବ୍ୟକୁ ସଚ୍ଚୋଟତା ଓ ସମର୍ପଣର ସହିତ କର, ଫଳର ଚିନ୍ତାକୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଜିର ପରିବର୍ତ୍ତନ ଫଳର ଚିନ୍ତା ନୁହେଁ, କର୍ମରେ ଧ୍ୟାନ। ନିଜର ଶ୍ରେଷ୍ଠ ପ୍ରୟାସ ଦିଅ ଏବଂ ଫଳକୁ ପରମାତ୍ମାଙ୍କ ଚରଣରେ ସମର୍ପଣ କର। ଜୟ ଗୁରୁଦେବ, ପ୍ରଣାମ। ଓମ୍ ଶାନ୍ତି ଶାନ୍ତି।